ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇ ବଢ଼ିଲା ଅଡ଼ୁଆ। ବିବାଦରେ ଦୁଇ ମନ୍ତ୍ରୀ, କ୍ରାଇମବ୍ରାଞ୍ଚ ତଦନ୍ତ ଖୋଲିବା ପାଇଁ ନା ଚାପିବା ପାଇଁ? ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିବ ତ କ୍ରାଇମବ୍ରାଞ୍ଚ, ନା ମିରିକାଳି ଧରି ଭାକୁରକୁ ଛାଡ଼ିଦେବ କ୍ରାଇମବ୍ରାଞ୍ଚ? ଖୋଲୁଛି ଖଳନାୟିକା ଶର୍ମିଷ୍ଠାଙ୍କ ଗୁମର। ମେମୋରୀ ଚିପ୍ରେ ଲୁଚିଛି ଭାନୁମତି ପେଡ଼ି। ଚିପ୍ରେ ଏମିତି କ'ଣ ଅଛି ଯେ ଏତେ ତନାଘନା? ରାଜ୍ୟ ରାଜନୀତିକୁ ହଲଚଲ କରିବା ଭଳି କିଛି ଅଛି କି ଚିପ୍ରେ? କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଭୁବନେଶ୍ୱରର ନିକାଞ୍ଚ ଅଞ୍ଚଳରୁ ଠାବ ହୋଇଛି ଶର୍ମିଷ୍ଠାଙ୍କ ଏହି କାର୍। ଏହି କାର୍ରେ ମାନସକୁ ଅପହରଣ କରାଯାଇଥିଲା, ପରେ ଗାଡ଼ିଟିକୁ ଲୁଚାଇ ଦିଆଯାଇଥିଲା। କାଚ ଭାଙ୍ଗି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ସେପଟେ ଶର୍ମିଷ୍ଠାଙ୍କ ଅଫିସରେ ପହଞ୍ଚିଛି ଚାନ୍ଦବାଲି ଥାନା ପୋଲିସ। ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରକୁ ଚାନ୍ଦବାଲି ଥାନା ପୋଲିସର ଗୋଟିଏ ଟିମ୍ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ଅନୁମାନ କରାଯାଉଛି ଶର୍ମିଷ୍ଠା ଏବେ କେଉଁଠି ଅଛନ୍ତି, ସେ ସମ୍ପର୍କରେ କିଛି ତଥ୍ୟ ପୋଲିସକୁ ଦେଇଛି ପରମେଶ୍ୱର। ଏହାରି ଭିତରେ ମାନସ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ପୋଲିସ ଡିଜି। ଜଣେ ଡିଏସ୍ପି ପାୟର ଅଫିସରଙ୍କ ନେତୃତ୍ୱରେ 9 ଜଣିଆ 2 ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହାର ଇନ୍ଭେଷ୍ଟିଗେସନ୍ ନେଇଛି ଏବଂ ଆମେ 2 ଟିମ୍ ଗଠନ କରିଛୁ, ଗୋଟେ ଇନ୍ଭେଷ୍ଟିଗେସନ୍ ପାଇଁ ଆଉ ଗୋଟେ ଟିମ୍ କରିଛୁ। ଯେହେତୁ ଆମର ଆଶା ରହୁଛି ସେ ରାଜ୍ୟ ବାହାରେ ଅଛନ୍ତି, ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆଉ ଗୋଟେ ଟିମ୍ ମଧ୍ୟ ଗଠନ କରିଛୁ। ସାର୍, 2 ଟିମ୍ର ନେତୃତ୍ୱ କିଏ ନେବେ? ଆମର ଜଣେ ଡିଏସ୍ପି ତାର ତଦନ୍ତ ଭାର ନେଉଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, କୁଆଡ଼େ ଗଲା ମାନସିକ ମେମୋରି ଚିପ୍? ଏହି ଚିପ୍କୁ ନେଇ ତନାଘନା। ଏହି ଚିପ୍ ଭିତରେ ଅଛି ଭାନୁମତି ପେଡ଼ି, ଯାହା ଖୋଲିଗଲେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହୋଇଯିବ କି? ଏହି ଚିପ୍ରେ ଆଉ କିଛି ବଡ଼ ବଡ଼ିଆଙ୍କ ସତ ଲୁଚି ରହିଛି କି, ଯେଉଁଥିପାଇଁ ମାନସକୁ ହତ୍ୟା କରାଗଲା? ଚିପ୍ ମିଳିଗଲେ ପଦାରେ ପଡ଼ିଯିବ କି ମନ୍ତ୍ରୀଙ୍କ ଭିତ୍ରି କଥା? ମୃତ ମାନସଙ୍କ ସ୍ତ୍ରୀ ଏବଂ ପରିବାର ଲୋକେ ପୂର୍ବରୁ କହିସାରିଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଅଛନ୍ତି ଏହି ହତ୍ୟାକାଣ୍ଡରେ। ମୋର ଆଉ 3 ଜଣଙ୍କ ଉପରେ ସନ୍ଦେହ ଅଛି। ସେ ହେଉଛନ୍ତି ମ୍ୟାଡ଼ାମ, ଆଉ ଶର୍ମିଷ୍ଠା ମ୍ୟାଡ଼ାମ, ଆଉ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଏମାନଙ୍କୁ ଧରିଲେ ନିଶ୍ଚିନ୍ତ ବାହାରିବ କଥା। ଏବେ ଯେଉଁ ମନ୍ତ୍ରୀକି ଧରିଲେଣି, ତା ପାଖରେ ଆଉ କାହିଁ ମନ୍ତ୍ରୀ ନେତା ନଥିବେ, ସମସ୍ତେ ଅଛନ୍ତି, ବଡ଼ ବଡ଼ିଆଙ୍କର ହାତ ଅଛି। ସେଥର କ'ଣ କଳକାରନାମା ମୋ ପୁଅ ଜାଣିଛି ବୋଲି, ତାର ଚିପ୍ ଦେହରେ କ'ଣ ଅଛି ବୋଲି, ସେଥିପାଇଁ ମୋ ପୁଅକୁ ଦେଶରୁ ହଟାଇ ଦେଲେ, ରାଜ୍ୟରେ ଦୁନିଆରେ ତାଙ୍କର ଦୁର୍ନୀତି ହେଇଯିବ ବୋଲି ମୋ ପୁଅକୁ ସେମାନେ ହଟାଇ ଦେଲେ। ଏବେ ବଡ଼ ପ୍ରଶ୍ନ, ଏହି ଦୁଇ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତ କ୍ରାଇମବ୍ରାଞ୍ଚ? ଏହି ପ୍ରଶ୍ନ ସେଥିପାଇଁ ଉଠିଛି କାରଣ ପୂର୍ବରୁ କ୍ରାଇମବ୍ରାଞ୍ଚ ଏମିତି ଅନେକ ମାମଲାରେ ବଡ଼ବଡ଼ିଆଙ୍କୁ ଦେଇସାରିଛି କ୍ଲିନ୍ ଚିଟ୍। ମମିତା ମେହର ହତ୍ୟା ମାମଲା ହେଉ ଅବା ପରିଘଟଣା, କ୍ରାଇମବ୍ରାଞ୍ଚର ଭୂମିକାକୁ ନେଇ ସେତେବେଳେ ମଧ୍ୟ ତିଆରି ହୋଇଥିଲା ଦ୍ୱନ୍ଦ୍ୱ। ଏବେ କ୍ରାଇମବ୍ରାଞ୍ଚ ଢାଲ ହୋଇ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବ ନାହିଁ ତ? ନିରଞ୍ଜନ ସେଠି, ପ୍ରତାପ ଜେନା ଏବଂ ଦିବ୍ୟଶଙ୍କରଙ୍କ ନାଁ ଉଠିବା ପରେ ଏବେ ଆଉ କେଉଁ ବଡ଼ବଡ଼ିଆଙ୍କ ନାଁ ଉଠିବ ଏହି ହତ୍ୟା ଘଟଣାରେ, ତା ଉପରେ ସମସ୍ତଙ୍କ ନଜର। ଶର୍ମିଷ୍ଠା ଗିରଫ ହେବା ପରେ ଏହାର ଗୁମର ଫିଟିବ କି? ଚାନ୍ଦବାଲିରୁ ଭାଗିରଥି ସେଠୀ, ଦୀପ୍ତିରଞ୍ଜନ ସାହୁଙ୍କ ସହିତ ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।